16 नंबर जातीय राजपथ सोरो पाइकाली पेट्रोल पंप टांकी खुचुरा पैसा नेणदेण को नहीं तीन युवक को माड़ दिजा टांकी कर्मचारी मैंने आंठे मिलिथिबा सूचना अनुजाई शनिवार राति रे राजपथरे थिबा पाइकाली रिलायंस पेट्रोल पंप रे अचिन्हा तीन जन युवक पहुंची 95 टंका रे पेट्रोल पकाई 100 टंका नोट देथिले तबे कर्मचारी माने 5 टंका कॉइन फेराइबारु कॉइन चळु नथुबार कहि अचिन्हा युवक माने पेट्रोल पंप कर्मचारी को सहित बचसा अपरे मारपीट होइथिला। खबर पाई स्थानीय लोक माने घटनास्थल रे पहुंची अचिन्हा युवक मानंकु माड़ देई उठाबसा करबा सह आंठाई देथिले। परे पेट्रोल पंप रा कर्मचारी और स्थानीय लोक माने मिसी अचिन्हा तीन जन युवक को पुलिस को हस्तांतर करथिबा बेले ए नै पेट्रोल पंप कर्मचारी माने थाना रे अभिजुक करिसेंती। ଆମର ଭିଡ଼ ଥିଲା, ଭିଡ଼ ଥିଲା ଆମେ ଏଠି ଟିଫିନ୍ କରୁଥିଲୁ, ଆସି ଦେଖିଲୁ ଯେ ସେ 100 ଟଙ୍କାର ତେଲ ପକେଇଥିଲେ ନା 95 ଟଙ୍କାର ତେଲ ପକେଇଥିଲେ, 5 ଟଙ୍କା ରିଟର୍ନ ପାଇବାର ଥିଲା। ଇଏ ତାଙ୍କ ପାଖରେ 10 ଟଙ୍କା 5 ଟଙ୍କା ନଥିବାରୁ ସେ ହେଉଛି 2 ଟଙ୍କିଆ 2 ଟଙ୍କାଟିଆ ଗୋଟେ ଦେବାରୁ ସେ ତାକୁ ହେଉଛି ଯୁକ୍ତି କଲେ ତାଙ୍କ ସହିତ କି ଆମେ ଟଙ୍କାଟିଆ ନେବାନି ନା କ'ଣ ପାଇଁ ନେବାନି ନା ଆମର ଏଠି ଚଳୁନି ଚଳୁନି ଆପଣମାନେ ଦେବେ ହେଉଛି ନେବେନି କ'ଣ ପାଇଁ ସେଠୁ କଲେ କି ଆମେ ନଦେଲୁ ହେଉଛି ନା ନନେଲୁ ହେଉଛି କ'ଣ କରିବୁ ଆମର ସେଥିରେ ଯୁକ୍ତି ଲାଗିଲା। ହାତ ଉଠାଉଠି ହେଇ ସେମାନେ ମୋତେ ହେଉଛି ହେଲମେଟ୍ରେ ପିଟିଲେ ପିଲା ପରେ ତାପରେ ସସ୍ତା ହେଉଛି ଲାଗିଲୁ ଆଉ। କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି ହାତ କାଟ କହ କ'ଣ ହେଇଛି କ'ଣ ହେଇଛି କ'ଣ ପାଇଁ ଝଗଡ଼ା ହେଲା ସେ ତମକୁ ଦେଲେ ନା ତମେ ତାଙ୍କୁ ଦେଲ ସେଇଠୁ କ'ଣ ହେଲା ମାର୍ଗଣା ଆସିଥିଲି ବନ୍ଧୁ ଆସିବା ଆଚ୍ଛା କ'ଣ ହେଲା ଏଠି ଘଟଣା ସେଇଠି ଘଟଣା କ'ଣ କି ସେ ଆମର ମାମୁଁ 5 ଟଙ୍କା ଇଏ କଏନ୍ ଦେଲ ବୋଲି ମୁଁ 100 ଟଙ୍କା ତେଲ ପକେଇକି ମୁଁ ଆଗେଇ ଗଲି ମୁଁ କିଲୋ ସେଇଠି 5 ଟଙ୍କା କଏନ୍ ପାଇଁ ତାଙ୍କର ଇଏ ହେଲା ଟଙ୍କା କିଆ କ'ଣ ଦେଲେ ବୋଧେ ସେଇଟା ତାଙ୍କର ଯୁକ୍ତି ତର୍କ କିଏ ଟଙ୍କା କିଆ କ'ଣ ଦେଲା ମାନେ ପେଟ୍ରୋଲ ବାଲା ଦେଲେ ତାକୁ ଟଙ୍କା କିଏ କ'ଣ ସେଇଟା ସେ ଯୁକ୍ତି ତର୍କ ଲାଗିଲା କିଏ ଯୁକ୍ତି ତର୍କ ଲାଗିଲା ମାମୁଁ ନା କ'ଣ ମନରାଜ ଘର ଏଇଟା ଘର ବାଲେଶ୍ୱର କ'ଣ ହେଇଛି 55 ଟଙ୍କା ତେଲ ପକେଇଲେ ସେ ଚେଞ୍ଜ ପଇସା ଟଙ୍କା କିଆ ଦେଉଥିଲେ ସେଇଠୁ ମନା କଲି ବୋଲି ସେଇଠୁ ଯୁକ୍ତି ଲାଗି ସେ ଝାମଲା ଝାମଲା କଲେ ଝଗଡ଼ା